ଆପଣ ମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ, ଜନସାଧାରଣଙ୍କ ଗୌରବ। ଚାରିଆଡ଼େ ବନ ପାହାଡ଼ ଘେରା ପରିବେଶ, ଏହା ମଝିରେ ମଝିରେ ରହିଛି ପ୍ରକୃତି ଦାନା କରିଥିବା ପ୍ରାକୃତିକ ଝରଣା। ଝରଝର ହୋଇ ସୁଉଚ୍ଚ ପାହାଡ଼ରୁ ବହିଆସୁଛି ପାଣିର ସୁଅ। ଘଞ୍ଚ ଜଙ୍ଗଲ ଭିତରେ ଏହି ମନଲୋଭା ଦୃଶ୍ୟ କୌଣସି ଲୋକଙ୍କୁ ଆକୃଷ୍ଟ କରିଦିଏ। ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇନଥିଲେ ବି ଝରିଗାଁ ବ୍ଲକରେ ଥିବା ପାଞ୍ଚଟି ଜଳପ୍ରପାତ ଅନେକ ଲୋକଙ୍କୁ ଆକୃଷ୍ଟ କରିଆସୁଛି। ଏହି ସ୍ଥାନଗୁଡ଼ିକ ସୌନ୍ଦର୍ଯ୍ୟରେ ଭରପୁର, ବର୍ଷ ତମା ପର୍ଯ୍ୟଟକଙ୍କ ସୁଅ ଛୁଟୁଥିବା ବେଳେ ପିକନିକ୍ ଋତୁରେ ଭିଡ଼ ଲାଗି ରହେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ରହିଛି ପାଞ୍ଚଟି ଜଳପ୍ରପାତ। ଏଠାକାର ମନଲୋଭା ସୌନ୍ଦର୍ଯ୍ୟ ସହିତ ସୁଉଚ୍ଚ ପାହାଡ଼ରୁ ପ୍ରବାହିତ ଜଳପ୍ରପାତ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଝରିଗାଁ ବ୍ଲକର ଏହି ପାଞ୍ଚଟି ଜଳପ୍ରପାତ ହେଉଛି ଗୋସାଇଁଧରା, ସାଇଧରା, ଚନ୍ଦନଧରା, କାର୍ପଣଧରା, ହୋଇରାଗୁମର। ଗୋସାଇଁଧରା ଝରିଗାଁ ବ୍ଲକ ସଦର ମହକୁମାଠାରୁ 7 କିମି ରହିଥିବା ବେଳେ କୁଟ୍ରିଛାପ ପର ପଞ୍ଚାୟତରେ ଥିବା ସାଇଧରା 9 କିମି, ବଡ଼ଟେମରା ପଞ୍ଚାୟତରେ ଥିବା ଚନ୍ଦନଧରା 22 କିମି, ତେଲନଦୀ ପଞ୍ଚାୟତରେ ଥିବା କର୍ପଣଧରା 11 କିମି, ଚକଲାପଦର ପଞ୍ଚାୟତରେ ଥିବା ବୋଇରାଗୁମର ପ୍ରାୟ 20 କିମି। ତେବେ ଏହି ସବୁ ପର୍ଯ୍ୟଟନ ସ୍ଥଳୀ ଝରିଗାଁ ବ୍ଲକରେ ସୌନ୍ଦର୍ଯ୍ୟ ଭରପୁର ଥିବା ବେଳେ ପିକନିକ୍ କରିବା ପାଇଁ ରାଜ୍ୟ ବା ପଡ଼ୋଶୀ ରାଜ୍ୟ ଗୁଡ଼ିକର ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି, କିନ୍ତୁ ଏହି ସବୁ ମନଲୋଭା ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ପ୍ରାୟ ଅବହେଳିତ ଅବସ୍ଥାରେ ପଡି ରହିଛି। ଏହି ସବୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ନାଁ ରହିଛି ରାସ୍ତା ନା ପିଇବା ପାଣି। ଗମନାଗମନ ପାଇଁ ଭଲ ରାସ୍ତା ଖଣ୍ଡେ ନଥିବାରୁ ପର୍ଯ୍ୟଟକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚିବା ପାଇଁ 3 କିମିରୁ ଅଧିକ ଚାଲିବାକୁ ପଡିଥାଏ। ଏହି ସବୁ ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରୁ କେବଳ ଗୋଟିଏ ପର୍ଯ୍ୟଟନ ସ୍ଥଳୀ ଚନ୍ଦନଧରା ରାଜ୍ୟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ମାନଚିତ୍ରରେ ସ୍ଥାନ ପାଇଛି, କିନ୍ତୁ ଏହି ପର୍ଯ୍ୟଟନ ସ୍ଥଳୀର କୌଣସି ବିକାଶମୂଳକ କାର୍ଯ୍ୟ କରାଯାଇପାରି ନାହିଁ। ଚନ୍ଦନଧରା ପର୍ଯ୍ୟଟନ ସ୍ଥଳୀରେ ଚନ୍ଦନଧରା କମିଟି ପକ୍ଷରୁ ଶିବ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ରହିଛି ଏକ ପୁରୁଣା ବିଶ୍ରାମ ଗୃହ। ଗୋଟିଏ ନଳକୂପ ଥିଲେ ମଧ୍ୟ ଏହି ନଳକୂପରେ ଭଲ କି ପାଣି ମଧ୍ୟ ବାହାରୁ ନାହିଁ। ଅନ୍ୟପକ୍ଷରେ ମାଫିଆଙ୍କ ଗଛ କଟା ଓ ମକା ଚାଷ ଦ୍ୱାରା ବହୁ ପରିମାଣର ବର୍ଷକୁ ବର୍ଷ ଜଙ୍ଗଲ କ୍ଷୟ ହେଉଥିବାରୁ ଏହି ସବୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ପ୍ରାକୃତିକ ପରିବେଶ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ପ୍ରଶାସନର ଉଦାସୀନତା ଓ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଏହି ସ୍ଥାନ ଗୁଡ଼ିକର ବିକାଶ ହୋଇପାରୁନଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏହି ସମ୍ପର୍କରେ ଝରିଗାଁ ବ୍ଲକ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧୁରୁଆଙ୍କୁ ପଚାରିବାରୁ ଚନ୍ଦନଧରା ଜଳପ୍ରପାତର ବିକାଶ ପାଇଁ 5 କୋଟି ଟଙ୍କା ଥିବାବେଳେ ଅନ୍ୟ ଜଳପ୍ରପାତ ଗୁଡ଼ିକର ବିକାଶ ପାଇଁ ମନରେଗା ଯୋଜନା ଓ ଅନ୍ୟ ଯୋଜନା ମାଧ୍ୟମରେ ସାମିଲ କରାଯାଇ କିପରି ଏହି ସବୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ବିକାଶ ହୋଇପାରିବ ତାହା ପାଇଁ ପ୍ରୟାସ ଜାରି ରହିଥିବା ସେ କହିଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ www.starodishanews.com।